ନମସ୍କାର। କ'ଣ କରୁଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ପଚାରିବି ଗୋଟେ କ'ଣ ଯେ, ଭଲରେ ତ ଯାହା ବି ହେଲେ ଥିବେ। ଆଉ ଖରାପର କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ନାହିଁ ଖରାପର। ଖରାପ ଆସିବ କୋଉଠୁ? ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ରହିଥିବେ ମଧ୍ୟ। ରୁହନ୍ତୁ ମାନେ କ'ଣ? ରୁହନ୍ତୁ କ'ଣ? ରହିବେ, ଅଲବତ ରହିବେ। ଆଉ ଆଜି ଟିକେ କଥା ହବା ଆପଣମାନଙ୍କ ସାଙ୍ଗରେ। କିଛି ଦିନ ହେଲା ମୁଁ କଥା ହେଇନି ତ ପେଟ ଖାଲି ଗୁଡୁ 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 ହଉଛି। କ'ଣ କରିବି? ନାଲବାଲି ଲୋକ, ଆ ତା କଥା ଟିକେ ଆପଣମାନଙ୍କ ଆଗରେ କହିଦେଲେ ପେଟଟା ମୋର ଭଲ ହେଇଯାଏ। ସେ କଥା ହେଇନି ବା, ଆଉ ସେଇଥିପାଇଁକା ଭାରି କଷ୍ଟ। ପେଟ ତ ଖରାପ ଆଉ ଅଜିନିଆ ଧରିଲାଣି। ଆଉ କ'ଣ ଆଜି ଗଳି ପଇଲାଣି ମୋର। ଆଜି କ'ଣ, ମୁଁ ଜନ୍ମ ହେଇଥିଲି ଫେବୃଆରୀ ମାସରେ। ମୋ ବୋଉ କ'ଣ କହୁଥିଲା, କହିଲା, ତୁ ଫେବୃଆରୀ 3ରେ ମୁଁ ମୋର କୁଆଡ଼େ ଜନ୍ମ ହେଲି। ମୁଁ ଜନ୍ମ ହୋଇଥିଲି ବୋଲି ସେତେବେଳେ ରାଜ୍ୟ ସରକାର କହିଲେ, ମୁଁ ଜନ୍ମ ମାନେ ତୁ ଜନ୍ମ ହେଇଛୁ ମାନେ ମୁଁ ଜନ୍ମ ହେଇଛି, ମୁଁ ଜନ୍ମ ହେଇଛି ବୋଲି ଫେବୃଆରୀ ମାସ ସାରାକୁ ଡେରେ ରଖିଲେ। ସବୁଦିନ ଗୋଟା ଗୋଟା ଡେ, ହଗ ଡେ, ମୁତ ଡେ, ପାଡ଼ ଡେ, ଛିଙ୍କ ଡେ, କାଶ ଡେ, ଖାଇବା ଡେ, ସବୁ ଡେ। କାହିଁକିନା ମୁଁ କ'ଣ କି, ମୁଁ ଭାରି ସ୍ପେଶାଲ। ଆଉ ମୁଁ ସେଇ ସ୍ପେଶାଲ ସକାଶେ ଫେବୃଆରୀ ମାସଟା ଖାଲି ମୋରି ଡେରେ ଡେରେ ଚାଲିଗଲା। ଆଉ କାଲି ଗୋଟେ କ'ଣ ଥିଲା ଗୋଟେ ହଗ ଡେ। ହଗ ଡେରେ କହିଲିନି କ'ଣ କି, ଆଉ ସମସ୍ତେ ହଗି ମୁତି ଆଣ୍ଠିଏ ହେଇଥିବେ। ଆଉ ସେଇ କଥାକୁ ଆଉ ଗୋଟେ ଦୋହରେଇଲେ ଭଲ ଲାଗିବନି ସହଜ। ମୋର ପେଟ ଖରାପ, କେତେବେଳେ କାଳେ ହଗ ଫଗ ହେବି, କ'ଣ କରିବି? ସେଇଥିପାଇଁ ହଗ ଡେରେ ମୁଁ କାଲି କହିଲି ନେଇ କିଛି। ସେଇ କାଲି କହିଲି ନେଇ ବୋଲି ଆଜି ପେଟ ଫପେଇକିରି ଏଡେ। ସେଠୁ ଆଜି ହଉଛି କ'ଣ ଗୋଟେ କିସିମିସି ଡେ। ମୁଁ କହିଲି, କିସିମିସି ଡେ ମାନେ ଆଜି କିଛି କହିଦବା ଟିକେ, ଦି ଚାରି ପଦ ପୁଣି କହିଦେଇକି ଯିବି। ଆଉ ପୁଣି ବେଶୀ ସମୟ ମୁଁ କ'ଣ ଆଉ କହିପାରିବି କିଛି? ଆଉ ଦେଖୁଛନ୍ତି ମୁଁ କେଡେ ବଡ ଲୋକ। ମୋର ଫେବୃଆରୀ ମାସକ ଯାକ, ମାସକ ଯାକ ମୋ ଦିନ ଚାଲିଛି, କୋଉ ଦିନ ମୋର ବନ୍ଦ ନାହିଁ। ଇଏ କ'ଣ ଲସ୍ ଡେ ଗଲା ଗୋଟାଇ, ଆଉ ଗୋଟା କ'ଣ ହଗ ଡେ, ଆଜି କିସମିସ ଡେ, କାଲି ଗୋଟା କ'ଣ ପୁଣି କୁଆଡେ ଆଉଛି, କୋଉ ଡେ ଆଉଛି। ସିଏ ସିଏ କ'ଣ କି, ମୋ ସବୁ ମୋ ଜାତକରେ ଲେଖା ହେଇଛି। ଯଦି ଆପଣମାନେ କହିବେ, କୋଉ ଦିନ ଗୋଟେ ଜାତକ ବାହାର କରି ଆପଣମାନଙ୍କୁ ଦେଖେଇଦେବି କୋଉ କୋଉ ଡେ କ'ଣ, ଯଦି ଜାଣିନଥିବେ। ଆଉ ଆଜି ହଉଛି କିସମିସ ଡେ। ଆଉ ହାପି କିସମିସ ଡେ। କିସମିସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ପେଟକୁ ଭଲ ରଖନ୍ତୁ। ଆଉ ମେଞ୍ଚାଇ ଖଣ୍ଡେ କିସମିସ ଖାଇଦେଲି ଯେ ପେଟ ପୁରା ସଫା ହେଇଗଲା। ଆଉ ଯଦି ଆପଣମାନେ କିସମିସ ନ ଘରେ ନାହିଁ କି କିଛି ଅସୁବିଧା ବଶତଃ ଖାଇପାରୁନାହାନ୍ତି, ତାହେଲେ ମେତେ କୁହନ୍ତୁ, ମୁଁ ଆପଣମାନଙ୍କୁ ଗୋଟାଏରୁ ଫାଳେ କିସମିସ ଦେଇପାରିବି। ଆପଣମାନେ ଖାଇକି ସୁସ୍ଥ ରହିବେ। କିସମିସ ଖାଇଲେ କ'ଣ କି, ପେଟର ଯାବତୀୟ ରୋଗ ସବୁ ଭଲ ହେଇଯିବ। ଆଉ ମୋ ବୋଉ ମତେ କହିଥିଲା ତ, କହିଲା ମୁଁ ଯେତେବେଳେ ଛୁଆଟା ହେଇଥିଲି, ମୋର କୁଆଡେ ଭାରି ପେଟ ରୋଗ ହୁଏ। ମୋ ବୋଉ ଖାଲି ମେଞ୍ଚାଇ ନେଖା କିସମିସ ଧରି ମୋ ପାଟିରେ ପକେଇ ଦିଏ, ମୁଁ କୁଆଡେ ପୁରା ଭଲ ହେଇଯାଏ। ସେଇଥିପାଇଁ ଆଜି କେତେ, 12 ତାରିଖ ନା କଣ ବୋଧେ? ହଁ, ନାଇଁ, ଆଜି 13 ନା କଣ। ସେ ଯାହା ବି ହଉ, 12 13 ମଝି ମଝି। ସେଇଟା ହଉଛି ମୋ ବୋଉ କିସିମିସି ଖୁଆଇକିରି ମତେ ଭଲ ମୋ ଧିଅ ରଖିଥିଲା ବୋଲି ଆଜି ହଉଛି କିସମିସ ଡେ। ଆପଣମାନେ କିସମିସ ଖାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଯଦି ମୁଁ ଗୋଟେ ଖାଇଦିଏ, ଆଉ ଯଦି ମୁଁ ଗଳି ପଡୁଛି। ମୁଁ ଆଣିଥିଲି ଫାଳେ ଫାଳେ ଆପଣଙ୍କୁ ଦେବି ବୋଲି। କହିଲେ ମୁଁ ପଠେଇଦେବି କୋରିଅରରେ। କୋରିଅରରେ ପଠେଇଦେଲେ ଯାଇକି ପୁରା ସୁରକ୍ଷିତ ଭାବରେ ପହଞ୍ଚିବ। ଆପଣମାନେ ଟୋଟାଲ ଖାଇବେନି ତାକୁ, ଟିକେ ଜଷ୍ଟ ଚୁଚୁମିକି ଥୋଇଦେବେ। ଆର ବର୍ଷ ପୁଣି ଫେବୃଆରୀ 12 13 ମଝିଆ ମଝି ଦିନରେ ତାକୁ ଖାଇବେ। ଖାଇଲେ ପେଟ ଭଲ ରହିବ। ଆଉ କିଛି କହିବି ନାହିଁ। ଆଉ କିସମିସ ଖାଆନ୍ତୁ, ଭଲରେ ରୁହନ୍ତୁ, ପେଟ ରୋଗରୁ ରକ୍ଷା ପାଆନ୍ତୁ। ଦେଖିବା କାଲି ଆଡ଼କୁ।